2 ବର୍ଷ ତଳେ ସେ ଥିଲେ ଜଣେ ପ୍ରବାସୀ ଶ୍ରମିକ। ଏବେ ଗାଁରେ ଦେଶୀ ଗାଈ ଫାର୍ମ କରି ହୋଇଛନ୍ତି ସ୍ୱାବଲମ୍ବୀ। ନିଜେ ଭଲ 2 ପଇସା ରୋଜଗାର କରିବା ସହିତ ଅନ୍ୟ 8 ଜଣଙ୍କୁ ଦେଇଛନ୍ତି ନିଯୁକ୍ତି। ସାଧାରଣ ଶ୍ରମିକରୁ ନିଯୁକ୍ତିଦାତା ସାଜିଥିବାର ଏହି ବିରଳ ଉଦାହରଣ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନୂଆଗାଁ ପଞ୍ଚାୟତର ଅଣତିରା ଗାଁରେ। ଏ ଗାଁର ଯୁବକ ଦିବାକର ବେହେରା କୋଲକାତାର ଏକ ଗାଈ ଫାର୍ମରେ କାମ କରୁଥିଲେ। ଲକଡାଉନ୍ ସମୟରେ ଗାଁକୁ ଫେରି କିଛି ମାସ ଘରେ ରହିବା ପରେ ଚିନ୍ତା କରିଥିଲେ ଯେଉଁ କାମ ସେ ବାହାର ରାଜ୍ୟରେ କରୁଛନ୍ତି ସେ କାମ କାହିଁକି ଘର ପାଖରେ ନ କରିବେ। ଗୋଟିଏ ଭଲ ପ୍ରଜାତିର ଦେଶୀ ଗାଈରୁ ଦିବାକର ଆରମ୍ଭ କରିଥିଲେ ସ୍ୱାବଲମ୍ବୀ ହେବାର ଯାତ୍ରା। ଦିବାକର କହନ୍ତି, ଏବେ ମୋ ପାଖରେ ଅଛନ୍ତି 30ରୁ ଅଧିକ ଗାଈ। ସେମାନଙ୍କ ଦେଖାରେଖା କରିବା ପାଇଁ 8 ଜଣ ଶ୍ରମିକ ନିୟୋଜିତ ହୋଇଥିବା ବେଳେ ଏଠାରୁ ଦୈନିକ ସଂଗ୍ରହ ହେଉଛି 300 ଲିଟର କ୍ଷୀର। କ୍ଷୀର, ଛେନା ଓ ମିଠା ବିକ୍ରି କରି ମାସକୁ 2 ଲକ୍ଷ ଟଙ୍କା ଆୟ ହେଉଥିବା ଦିବାକର କହିଥିବା ବେଳେ ଏଠାରେ କାମ କରି ପରିବାର ପ୍ରତିପୋଷଣ କରୁଥିବା କହିଛନ୍ତି ନିୟୋଜିତ କର୍ମଚାରୀ। ଦିନକୁ 300 ଲିଟର ପାଖାପାଖି କ୍ଷୀର ମୁଁ ଉତ୍ପାଦନ କରୁଛି। 7-8 ଜଣ ଲୋକ କାମ କରୁଛନ୍ତି। ଏଠି ବି ମିଠା ତୋଇରି ହେଲେ ଏମାନେ ଆସିକି ଲୋକ ଯେଉଁଗୁଡ଼ାକ ପାଟି ଅଛନ୍ତି ବାହାରେ ଫାହାରେ ଜୁଟନ୍ତି, ଏ ବାଲେଶ୍ୱର ଭଦ୍ରକରୁ ଆସିକି ବି ଲୋକ ନେଇଯାଉଛନ୍ତି। ମାସକୁ 2 ଲକ୍ଷ ପାଖାପାଖି ଇନକମ୍, 2 ଲକ୍ଷ ପାଖାପାଖି ଇନକମ୍ ହେଉଛି। ଜଣେ ଖାଇବାକୁ ଦେଉଛି, ଜଣେ ଗାଈ ଦେଉଛି, ଆଉ ଜଣେ ଗୋବର ବାହାର କରୁଛି, ଗୋବର ବାହାର କରି ଘାସ କାଟୁଛି, ଘାସ ପକାଉଛି, ଏଇରକମ ସବୁ କାମ। ଆଉ ଆମେ ମୁଁ ଗାଈ ଦେଉଛି, ଗାଈଙ୍କ ସେବା କରୁଛି, ଆଉ ଗାଈଙ୍କର ଯାହା ଟ୍ରିଟମେଣ୍ଟ ଲାଗୁଛି ତାକୁ ବି କରୁଛି। ମାଲିକ ଏବେ ଏଇଥିରେ ଚଳୁଛି, ଆମେ ବି ଚଳୁଛୁ ସେଇଥିରେ, ମାଲିକ ଖଟିକି ମାଲିକଙ୍କ କତିରେ ଆମେ ବି ଚଳୁଛୁ। ତାଙ୍କର ନିଜ ଜାଗା ଥିଲା, ଜାଗା କରିକିରି ଆଉ ଆମେ ତାଙ୍କ ଫାର୍ମରେ ରହିଛୁ। ଆମେ ଫାର୍ମରେ ରହିକି ଗୁରୁଙ୍କମାନଙ୍କୁ ସଫାସୁଫି କରିବା, ଖାଇବାକୁ ଦେବା, ସବୁ ଏ କାମ କରୁଛୁ ଆଉ, ଧୁଆଧୁଇ ସବୁ କାମ କରୁଛୁ ଆମେ। ଧାଡ଼ିକୁ ଧାଡ଼ି ବନ୍ଧା ହୋଇଛନ୍ତି ଗିର୍, ହରିୟାଣା, ସିନ୍ଧ୍ରି, ହଲେଷ୍ଟିନ୍, ରାଠି ଓ ସାହିୱାଲ ପ୍ରଜାତିର ଗାଈ। ସେମାନଙ୍କ ଦାୟିତ୍ୱ ନେଇଛନ୍ତି ନିଜେ ଦିବାକର ଓ ନିୟୋଜିତ କର୍ମଚାରୀ। ଗୁହାଳ ସଫା, ଗାଧୋଇଦେବା ସହିତ ହାତରେ ଧୁଆଯାଉଛି ଦୁଗ୍ଧ। ଗୁହାଳକୁ ଆଲୋକିତ ଓ ଉଷୁମ ରଖିବା ପାଇଁ ବ୍ୟବହୃତ ହେଉଛି ସୋଲାର ପାୱାର, ଏଥିପାଇଁ ବସାଯାଇଛି ପ୍ୟାନେଲ। ଖାଦ୍ୟ ପାଇଁ ଫାର୍ମ ପରିସରରେ ଘାସ ଚାଷ କରାଯାଇଥିବା ବେଳେ ଗାଈମାନଙ୍କ ମୁହଁ ଆଗରେ ନିର୍ମିତ ହୋଇଛି 20 ଫୁଟିଆ ସିମେଣ୍ଟ କୁଣ୍ଡ। ଗୋପାଳନ ପାଇଁ ଦିବାକରଙ୍କୁ ବିଭିନ୍ନ କେନ୍ଦ୍ରୀୟ ଯୋଜନା ସହିତ ଯୋଡ଼ାଯାଇଥିବା କହିଛନ୍ତି ସ୍ଥାନୀୟ ପଶୁଧନ ଅଧିକାରୀ ଡାକ୍ତର ରାମେଶ୍ୱର ପଣ୍ଡା। ବାସୁଦେବପୁର, ଇରମ ଓ ନୂଆଗାଁ ପାଇଁ ଦିବାକରଙ୍କ ଗୋଫାର୍ମ ଏକ ଉଦାହରଣ ବୋଲି କହନ୍ତି ସ୍ଥାନୀୟ ଜଣେ କ୍ରେତା ନିରଜ କୁମାର ଦାସ। ସେ ଯେହେତୁ ଛେନାଟାକୁ ସେ କରୁଛି, ପ୍ରୋସେସିଂଟା କରୁଛି, ତ ତା'ର ମାନେ ଯେଉଁ ଆମର ସେଲ୍ଫ ଆଡ଼ିସନ୍, ଯେଉଁ ଭାଲ୍ୟୁ ଆଡ଼ିସନ୍ଟା ହେଉଛି, ଖାଲି କ୍ଷୀରକୁ ଆମର ମ୍ୟାକ୍ସିମମ୍ ଯେଉଁ କ୍ଷୀର ବିକୁଛନ୍ତି ଯେତିକି ସେଥିରେ ଲାଭ ନୁହଁ, ଭାଲ୍ୟୁ ଆଡ଼ିସନ୍ଟା ହେଉଛି ଲାଭ, ସେଇଥିପାଇଁ ତା'ର ବହୁତ ଲାଭଯୁକ୍ତ ସେ ହେଇପାରିଛି। କାରଣ କ୍ଷୀର ବିକିଦେଲା 30 ଟଙ୍କା, ସେଥିରେ ଭାଲ୍ୟୁ ଆଡ଼ିସନ୍ ଯେଉଁ 60 ଟଙ୍କା ହେଇଯିବ, ସେଇଥିପାଇଁ ସେ ଲାଭଯୁକ୍ତ ହେଇଛି। ଯେ ଗୋମାତାଙ୍କ ପାଖରୁ କ୍ଷୀର ବାହାର କ୍ଷୀର ନେଇ ତାଙ୍କୁ ବ୍ୟବସାୟରେ ଲଗାଇ ଛେନା ବାହାର କରି ମିଠା ପ୍ରସ୍ତୁତ କରି ନିଜେ ନିଜକୁ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି, ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି, ଏବଂ ତାଙ୍କ ପାଖରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ ମଧ୍ୟ ତାଙ୍କ ନିଜର ପରିବାର ପ୍ରତିପୋଷଣ କରୁଛନ୍ତି। ବିଶେଷ କରି ଭଦ୍ରକ ଜିଲ୍ଲା ପାଇଁ ଇଏ ଆମର ଗୌରବ ଆଣିକି ଦେଇଛନ୍ତି। ରାଜ୍ୟରେ ଗୁହାଳ ଓ ଗାଈ ସଂଖ୍ୟା ହ୍ରାସ ପାଉଥିବା ବେଳେ ପ୍ରବାସୀ ଶ୍ରମିକ ଦିବାକର ନିଜ ଗାଁ ମାଟିକୁ ଫେରି ଗୋପାଳନ ଜରିଆରେ ମାସକୁ 2 ଲକ୍ଷ ଟଙ୍କା ରୋଜଗାର କରି ରଚିଛନ୍ତି ନିଆର ଦୃଷ୍ଟାନ୍ତ। ବାସୁଦେବପୁରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।